ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଅଛନ୍ତି। ମୁଁ ବି ବହୁତ ଭଲରେ ଅଛି। ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ମୁଁ ଶ୍ରଦ୍ଧା। ଆଜିର ଭିଡ଼ିଓ ଟିକେ ଅଲଗା ପ୍ରକାର। ଯେହେତୁ ମୁଁ ସବୁଦିନ ଦେଖାଏ ଖାଇବାରେ କେବଳ ଘରୋଇ ଖାଇବା, ଘର ଖାଇବା, କିନ୍ତୁ ଆଜି ପୁରା ଭିନ୍ନ ପ୍ରକାର। ଆଜି ଘର ଖାଇବା ନାହିଁ, ପୁରା ବାହାରର ଫାଷ୍ଟଫୁଡ଼୍ ଖାଇବା ସବୁ। ଯେଉଁଟା ଆମେ ଯେହେତୁ ଆଜି ଟିକେ ପୁଅକୁ ନେଇକି ମେଡ଼ିକାଲ ଯାଇଥିଲି, ପୁଅର ଦେହ ଭଲ ନଥିଲା ସେଥିପାଇଁ। ଆଉ ସକାଳେ ବନେଇଥିଲି, ପରଟା ବନେଇଥିଲି ଯେ, କିନ୍ତୁ ଖାଇବାକୁ ଆଉ ଟାଇମ୍ ହେଲାନି। ସେଇଥିପାଇଁ ତାକୁ ନେଇକି ମେଡ଼ିକାଲ ପଳେଇଥିଲୁ। କିନ୍ତୁ ବାହାରୁ ଫେରିଲା ବେଳକୁ 12ଟା ବାଜି ଯାଇଥିଲା। ଆଉ କିଛି ଭଲ ଲାଗିଲାନି ଘର ଖାଇବା ଖାଇବା ପାଇଁ। ସେଥିପାଇଁ ନେଇ ଆସିଥିଲୁ ଗୁପଚୁପ୍। ଜାଣିଥିବେ ତ, ଗୁପଚୁପ୍ ସମସ୍ତଙ୍କର ବହୁତ ପ୍ରିୟ। ଦେଖନ୍ତୁ, ଫାଷ୍ଟ ଗୁପଚୁପ୍ ମୋର, ମୋ ପୁଅର ବହୁତ ପ୍ରିୟ। ତା ବାବାକୁ ଏତେ ଭଲ ଲାଗେନି, କିନ୍ତୁ ଆମେ ନେଇ ଆସିଥିଲୁ ମା ପୁଅ ଖାଇବା ପାଇଁ। ଗୁପଚୁପ୍ର ଟେଷ୍ଟଟା ଏକବାର ବଢ଼ିଆ ଥିଲା। ଆମେ ଯେତେବେଳେ ବି ଯାଉ, ଆମେ ଫେରିଲା ବାଟରେ ଆମ ଘର ପାଖରୁ 2-3 କିଲୋମିଟର ଦୂରରୁ ଗୋଟେ ଗୁପଚୁପ୍ ବାଲା ଥାଏ, ସେ ବଢ଼ିଆ ଗୁପଚୁପ୍ ବନାଏ, ସେଇଠୁ ଆଣିଥିଲୁ। ତା ସହିତ ଜଲପି ଥିଲା। ଗୋଟେ ଜାଗାରେ ଗରମା ଗରମ ଜଲପି ଛଣା ହେଉଥିଲା। ଜଲପି ଦେଖିକି, ମୋତେ ଏତେ ଜଲପି ଭଲ ଲାଗେନି, କିନ୍ତୁ ମୁଁ ଖାଇବାକୁ ଆଜି ଜଲପିଟା ବହୁତ ବଢ଼ିଆ ଥିଲା ଖାଇବା ପାଇଁ, ମୁଁ ଖାଇଦେଲି। କାରଣ ଆଜି ନରମ ହେଇଗଲେ ଜଲପି ମୋତେ ଭଲ ଲାଗେନି। ସେ ଗରମ ଗରମ ଛଣା ହେଉଥିଲା, ସେଥିପାଇଁ ପୁରା କ୍ରିସ୍ପି ଥିଲା, ସେଥିପାଇଁ ବଢ଼ିଆ ଲାଗିଲା ଖାଇବା ପାଇଁ। ସାଇଡ଼୍ରେ ଦେଖନ୍ତୁ, ସକାଳର ଭଜା ଆଉ ପରଟା ଆଉ ଭଜା ଥିଲା, କିନ୍ତୁ ଆମର ମା ପୁଅଙ୍କର ତାକୁ ଛୁଇଁବାର ନାହିଁ। ଖାଲି ଆମର ଖାଇଗଲୁ ଏଇସବୁ ବାହାର ଜିନିଷ। ପରଟା ତା ବାବା ଯେହେତୁ ଥଣ୍ଡା ହେଇଗଲାଣି ଭଜା, ଆଉ ତାଙ୍କୁ ଭଲ ଲାଗିବନି ଖାଇବା ପାଇଁ, ସେଥିପାଇଁ ଘୁଗୁନି ତାଙ୍କ ପାଇଁ ନେଇ ଆସିଥିଲେ। ଆମ ପାଇଁ ସିଙ୍ଗଡ଼ା ଥିଲା। ଦେଖନ୍ତୁ, ଏଇଟା ଆଳୁବାଲା ସିଙ୍ଗଡ଼ା। କିନ୍ତୁ ଆମ ଏଠି ସନ୍ଧ୍ୟା ବେଳେ ମିଳେ ପନିର ସିଙ୍ଗଡ଼ା, ତା ସହିତ ଚାଉମିନ ସିଙ୍ଗଡ଼ା, ବଢ଼ିଆ ଟେଷ୍ଟ ଲାଗେ। କିନ୍ତୁ ଆଳୁବାଲା ସିଙ୍ଗଡ଼ାଟା ମୋତେ ଏତେ ଭଲ ଲାଗେନି। ତଥାପି ଯେହେତୁ ସମସ୍ତଙ୍କର ଗୋଟେ ଗୋଟେ ଆସିଥିଲା, ମୁଁ ସେଥିରୁ ଗୋଟେ ତ ଖାଇପାରିଲିନି, ଅଧାଟା ନେଇ ଖାଇଲି। ତା ବାବା କିନ୍ତୁ ପରଟା ଖାଉଛନ୍ତି। ଆମ ପାଖରେ ପରଟା ଥୁଆ ହେଇଛି, ଆମର କିନ୍ତୁ ସେଦିକି ହାତ ଯାଉନି। ଆଳୁ ପରଟା ଅଛି, ସାଧା ପରଟା ବି ଅଛି। ସିଏ ଟିକେ ବାହାର ଖାଇବାକୁ ଏତେ ପସନ୍ଦ କରନ୍ତିନି, କିନ୍ତୁ ଆମ ମା ପୁଅଙ୍କର ତ ବହୁତ ପସନ୍ଦ। ସବୁଦିନ ଘର ଖାଇବା ଖାଇଲେ ବି ମଝିରେ ମଝିରେ ତ ବାହାର ଖାଇବା ଖାଇବାଟା ଟିକେ ପାଟିର ଟେଷ୍ଟ ବି ବଦଳିଯାଏ ଆଉ ଭଲ ବି ଲାଗେ। ଆଉ ବାହାରକୁ ଗଲେ ଜାଣିଥିବେ, ଏଇସବୁ ଘର ଖାଇବାକୁ ମାନେ ମନ ହୁଏନି। ଆମ ମା ପୁଅଙ୍କର ଟିକେ ସେଇ ଟାଇପ୍ର। ତା ବାପା ଯେତେ ଘର ଖାଇବାକୁ ପସନ୍ଦ କରନ୍ତି, ଆମେ ସେତେ ବାହାର ଖାଇବାକୁ ପସନ୍ଦ କରୁ, କିନ୍ତୁ ଖାଏ ଘର ଖାଇବା।